ଆପଣ ଯଦି ଗ୍ଲୋବାଲ ସିନାରିଓ ବି ଦେଖିବେ ସେଇଥିରେ ଓମେନ୍ ରିପ୍ରେଜେଣ୍ଟେସନ୍ ପଲିଟିକ୍ସରେ ବହୁତ କମ୍। ଆପଣ ଯଦି ଦେଖିବେ ତାହେଲେ ଯେଉଁ ନର୍ମାଲ ଲେଭେଲରେ ଯେମିତି ଆମର ପଞ୍ଚାୟତ ଲେଭେଲ ହଉ କିମ୍ବା ଯେଉଁ ଛୋଟ କାଉନସିଲର ଲେଭେଲ ହଉ ସେଇଥିରେ ମହିଳାମାନେ ବହୁତ ଭଲସେ ଅଛନ୍ତି। କିନ୍ତୁ ଆପଣ ଯଦି ଭାରତର ସଂଖ୍ୟା ବି ଦେଖିବେ କିମ୍ବା ତାକୁ ଗ୍ଲୋବାଲି ବି କମ୍ପେୟାର କରିବେ ସେଇଥିରେ ଆପଣ ଦେଖିବେ କି ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ପଲିଟିକ୍ସରେ କମ୍। ତାକୁ ଠିକ୍ କରିବା ପାଇଁ ଆମର ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ପ୍ରତିବଦ୍ଧ। ଆମର ଯେମିତି ସାମ୍ବିଧାନିକ ଯେଉଁ ଆମ କନଷ୍ଟିଚ୍ୟୁସନାଲ ପୋଷ୍ଟ କି ଆମର ଯେଉଁ ଅର୍ଗାନାଇଜେସନାଲ ପୋଷ୍ଟରେ କନଷ୍ଟିଚ୍ୟୁସନାଲ ନୁହେଁ ଅର୍ଗାନାଇଜେସନାଲ ପୋଷ୍ଟରେ ସାଂଗଠନିକ ବ୍ୟବସ୍ଥାରେ ଆପଣ ଦେଖିବେ 33% ମହିଳାମାନେ ସବୁବେଳେ ରିଜର୍ଭଡ୍ ଅଛନ୍ତି। କିଛି ବିଗତ କିଛି ଦିନ ଭିତରେ ରିସେଣ୍ଟ ଫ୍ୟୁଚରରେ ଆପଣ ଦେଖିବେ ଯେଉଁ ରାଜ୍ୟସଭା ରିପ୍ରେଜେଣ୍ଟେସନ ବି ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ନୋମିନେଟେଡ୍ ହୋଇଛନ୍ତି ସେମାନେ ମହିଳାମାନଙ୍କୁ ବହୁତ ଉତ୍ସାହିତ କରାଯାଇଛି ଆଉ ମହିଳାମାନଙ୍କୁ ଗୋଟେ ଅଗ୍ରମ ଭୂମିକା ଦିଆଯାଇଛି ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ। ଆମର ପାର୍ଟିର ଯେଉଁଟା ଜେନେରାଲ ସେକ୍ରେଟାରୀ ଯେଉଁମାନେ କି ପ୍ରାୟ ବହୁତ ଗୋଟେ ପାୱାରଫୁଲ ପୋଷ୍ଟ ତା ଭିତରେ ଜଣେ ମହିଳା ନିଶ୍ଚିତ ଅଛନ୍ତି। ଆମର ସବୁଠୁ ବଡ଼ କଥା ହେଲା କି ଭାରତର ଯିଏ ରାଷ୍ଟ୍ରପତି ସିଏ ବହୁତ ଗର୍ବର ବିଷୟ ଆମ ଓଡ଼ିଶାର ଆଉ ଜଣେ ମହିଳା। ସୋ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନେ ଆଗକୁ କେମିତି ଯିବେ ତା ବିଷୟରେ ଚିନ୍ତା କରିଥାନ୍ତି। ସୋ ସମୟ ଆସିଯାଇଛି ଯେତେବେଳେ ମହିଳାମାନେ ଏମ୍ଏଲ୍ଏ ବି ହଉ କିମ୍ବା ଏମ୍ପି ବି ସେଗମେଣ୍ଟସ୍ ହଉ ଯେଉଁଥିରେ ତାଙ୍କର ପ୍ରପର ରିପ୍ରେଜେଣ୍ଟେସନ୍ ରହିବା ଦରକାର, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିଆସିଛି ଆଉ ଆଗକୁ ବି ପ୍ରୟାସ କରିବ। ଦେଖନ୍ତୁ 33% ରିଜର୍ଭେସନ୍ ଯେମିତି ମୁଁ କହିଲି ଆମର ଅର୍ଗାନାଇଜେସନାଲ ସିଷ୍ଟମ୍ରେ ମହିଳାମାନଙ୍କୁ ଅଲରେଡ଼ି ଦିଆଯାଇ ସାରିଛି ଆଉ ଅଳ୍ପ ଦିନ ଭିତରେ ସେଇ ଜିନିଷଟା ବି ଆସିବ ନେଚୁରାଲି, ଯେଉଁଟା ଯେତେବେଳେ ବିଲ୍ ଆସିବ ସେତେବେଳେ ଆପଣମାନେ ଜାଣିବେ। କିନ୍ତୁ ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଚାହେଁ କି ଏନକରେଜମେଣ୍ଟ ମହିଳାମାନଙ୍କୁ କି ତାଙ୍କର ପ୍ରୋତ୍ସାହନ ମହିଳାମାନଙ୍କୁ ବହୁତ ବେଶୀ ମିଳୁଛି ପଲିଟିକ୍ସରେ ଭାରତୀୟ ଜନତା ପାର୍ଟି ତରଫରୁ। ଦେଖନ୍ତୁ ବିଜେଡି ଯେତେବେଳେ ଏଇ କଥାଟା କୁହେ ସେ ସେତେବେଳେ ମୋତେ ବହୁତ ହସ ମାଡ଼େ, କାହିଁକି କି ସେ କେବଳ କିଛି ଜାଗାରେ ଦେଇଛନ୍ତି। ଆପଣ ତାଙ୍କର ଏମ୍ଏଲ୍ଏ ସେଗମେଣ୍ଟରେ କେତେଟା ମହିଳା ଏମ୍ଏଲ୍ଏ ଅଛନ୍ତି ବିଜେଡ଼ିରେ? ସେ 33% ରିଜର୍ଭେସନ୍ କଥା କହୁଛନ୍ତି, 33 ମହିଳା ବି ନାହାନ୍ତି। ରାଜ୍ୟସଭାରେ କେତେ ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ବିଜେଡ଼ି ଦଳ ତରଫରୁ? ଏମ୍ପି କେତିକିଟା ଦେଇଛନ୍ତି? ଏମ୍ପିରେ ଟିକେ ଦେଇଛନ୍ତି ଭଲ ଭାଗ ମହିଳାମାନଙ୍କୁ, କିନ୍ତୁ ସେଇଟା ସେ କହୁଛନ୍ତି 33% ରିଜର୍ଭେସନ୍ ଦେଇଦେଲେ, ଯେଉଁଟାକି ତାଙ୍କର ତ ଗୋଟେ ରିଜିଓନାଲ ପାର୍ଟି ଆଉ ସେଇଥିରେ ତାଙ୍କର ପୁରା ଅଧିକାର ଅଛି, ସେମାନେ ଦେଇପାରିବେ, ତାଙ୍କର ସକ୍ଷମତା ବି ଅଛି। କିନ୍ତୁ ଆମର ଆପଣ ଏମ୍ଏଲ୍ଏ କନଷ୍ଟିଚୁଏନ୍ସିସ୍ ଗୁଡ଼ା ଦେଖନ୍ତୁ, ସେଇଥିରେ ଓମେନ୍ ରିପ୍ରେଜେଣ୍ଟେସନ୍ ନାହିଁ। ଆପଣ ମିନିଷ୍ଟ୍ରି ଦେଖନ୍ତୁ ତାଙ୍କର, ସେଥିରେ ବି ମହିଳାମାନଙ୍କର ଯେଉଁ 33% ରିଜର୍ଭେସନ୍ ନାହିଁ, ଯଦି ସେଇଟା ସିଏ କରୁନାହାନ୍ତି ତାହେଲେ ସେଇଟା କହିବାଟା ତାଙ୍କ ପକ୍ଷରେ ଉଚିତ ନୁହେଁ।